ଶଇଲା ସେ ଗୋଟେ ଗୁଟଲା କ'ଣ କରିବି ତା ତ ରୁଟି ଶଇଲାଣି ତାକୁ ବେଲୁନୁ ଟିକେ ସେ ଦଉନାହିଁ ବା ଏ ଯେ ସେ ବେଲି ଦେବୁ ଆଉ ବେଲୁନୁ ତ ତୋ ଦେ ମା ପକେଇବ ରୁଟି ସେକିବ ବୋଉକୁ ଦିଅ ବେଲୁ ଦିଏ ସେକି ନିଅ ନା ଆଉ ଗୋଟେ ପକେଇ ପକା ନଷ୍ଟ କରିବ जा माँ को दे दो Đây là chị